ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶତ୍ରୁକୁ ପରାସ୍ତ କରିବାର ଚାରିଟି ଗୁଣ। ନମ୍ବର 1, ଶତ୍ରୁକୁ କେବେ ବି କମ୍ ଭାବନ୍ତୁନି। ଶତ୍ରୁକୁ ପରାସ୍ତ କରିବା ପାଇଁ ଶତ୍ରୁର ଦକ୍ଷତା ଓ ସାହସକୁ ଭଲସେ ବୁଝିବା ଦରକାର। ତେବେ ଯାଇ ଆପଣ ତାଙ୍କର ଦୁର୍ବଳତାକୁ ଜାଣିପାରିବେ ଆଉ ସେହି ଦୁର୍ବଳତା ଉପରେ ଆପଣ ବିଜୟ ହାସଲ କରିପାରିବେ। ନମ୍ବର 2, ହାର ମାନନ୍ତୁ ନାହିଁ। ଶତ୍ରୁ ଯେତେ ବି ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଡରନ୍ତୁ ନାହିଁ। ନିଜର ସାହସ ଆଉ ବୁଦ୍ଧିକୁ ଉପଯୋଗ କରି ନିଜର ତାକତକୁ ବଢ଼ାନ୍ତୁ। ଗୋଟେ ଦିନ ନିଶ୍ଚୟ ଶତ୍ରୁ ହାର ମାନିବ। ନମ୍ବର 3, ନିଜ ଉପରେ ଭରସା ରଖନ୍ତୁ। ଶତ୍ରୁକୁ ପରାସ୍ତ କରିବା ପାଇଁ ନିଜ ଉପରେ ଭରସା ରଖିବା ନିହାତି ଦରକାର, କାରଣ ଶତ୍ରୁ ଦିନେ ନା ଦିନେ ଭୁଲ କାମ କରିବ ଆଉ ଆପଣ ସେହି ଭୁଲର ଫାଇଦା ଉଠାଇ ତାକୁ ପରାସ୍ତ କରିବେ। ନମ୍ବର 4, ରାଗ ଉପରେ ନିୟନ୍ତ୍ରଣ କରନ୍ତୁ। ରାଗ ଜିତି ଯାଇଥିବା ଯୁଦ୍ଧକୁ ବି ହାରରେ ବଦଳାଇ ପାରେ। ରାଗି ବ୍ୟକ୍ତି ବୁଝିବା, ଚିନ୍ତା କରିବା ଶକ୍ତି ହରେଇ ବସେ। ତେଣୁ ରାଗକୁ ଆୟତରେ ରଖନ୍ତୁ ଓ ଶତ୍ରୁର ପ୍ରତ୍ୟେକଟି କାର୍ଯ୍ୟ ଉପରେ ନଜର ରଖନ୍ତୁ। ଆପଣ ନିଶ୍ଚୟ ଜିତିବେ।